ସ୍ପଷ୍ଟ ଯେ ରାଜ୍ୟ ସରକାର ନିର୍ବାଚନକୁ ବିଳମ୍ବିତ କରିବା ପାଇଁ ଚେଷ୍ଟା କରିବ, ଯାହା ହଉ ସୁପ୍ରିମକୋର୍ଟ ରାୟ ଦେଲା ପରେ ସେ କ'ଣ ନିଷ୍ପତ୍ତି ନେବେ ସରକାରଙ୍କ ଉପରେ ନିର୍ଭର କରେ। ହୁଏତ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି ବୋଲି ସେ ବିଷୟରେ ଇଲେକ୍ସନ କମିଶନଙ୍କ କହିପାରୁନି ଇଏ ନିଷ୍ପତ୍ତି ସରକାର ସରକାର କ'ଣ ନିଷ୍ପତ୍ତିଟା ନେଲା ପରେ ସିନା ଆମେ ଆମ ରିଆକ୍ଟର ନେବାଟା ଆମକୁ ସୁବିଧାଜନକ ହେବ। ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି ଇଲେକ୍ସନ କରିବେ କି ନ କରିବେ ସେ ବିଷୟରେ ଏଇନା ମତବ୍ୟକ୍ତ କରିବାଟା ସୁପ୍ରିମକୋର୍ଟର ରାୟ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟ ରାୟ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟ ରାୟ ସୁପ୍ରିମକୋର୍ଟ ଏହା ରାୟ ଦେବ ବୋଲି ପ୍ରାୟ ସମସ୍ତଙ୍କୁ ଜଣାଶୁଣା ଥିଲା। ଇଏ ଏଇ ବିଷୟରେ ଆଗରୁ ବି ସୁପ୍ରିମକୋର୍ଟର ରାୟ ଥିଲା ପ୍ରକାଶ କରୁଥିଲା ସେ ଜାଣିଶୁଣି ଓଡ଼ିଶା ସରକାର ଯଦି କରିବେ ତ କିଏ ଆଜ୍ଞା ଏଇନା ବର୍ତ୍ତମାନ ଓଡ଼ିଶାରେ ଚିଠିଟା ହାଇକୋର୍ଟ ଚାଲୁନି ଲୋୟର କୋର୍ଟ ଚାଲୁନି ପୁଲିସ ବାଲା ପୋଖରୀକୁ ମାରିଦେଲେ ବୋଲି ହାଇକୋର୍ଟ ଆସିକି 27 ଦିନ ନା 28 ଦିନ ବନ୍ଦ ହେଲାଣି ଲୋୟର କୋର୍ଟ ଚାଲୁନି ସ୍କୁଲ କଲେଜ ସବୁ ବନ୍ଦ ପାଠପଢ଼ା ନାହିଁ କୋର୍ଟରେ ଯେଉଁ ହେଡ଼ସ୍ ଅଫ୍ ଦି ଡିପାର୍ଟମେଣ୍ଟ ଷ୍ଟ୍ରାଇକ୍ ଜିଲ୍ଲା ପରିଷଦ ଷ୍ଟ୍ରାଇକ୍ ଶାସନ ଚାଲୁନି ବିକାଶମୂଳକ କାର୍ଯ୍ୟ କିଛି ହୋଇପାରୁନି ଓଡ଼ିଶାରେ ଏପରି ଏକ ସ୍ଥିତି ହେଇଛି ଦ୍ୟାଟ୍ ଇଜ୍ ନୋ ଗଭର୍ଣ୍ଣମେଣ୍ଟ ଶାସନ ନାହିଁ। ସାର୍ ଇଆଡ଼େ ବିଜେଡ଼ି କେନ୍ଦ୍ର ଅବହେଳା କରିକି ପଦଯାତ୍ରା କରିବ ମାସେ ଧରିକି ତାଙ୍କ ରାଜନୈତିକ ନିଷ୍ପତ୍ତି ଆମ ସେଥିରେ କ'ଣ କରୁଛି ବିଜେପି କରୁଛି ସାର୍ ଆପଣମାନେ ଷ୍ଟ୍ରଙ୍ଗ ହେଲେ ଆପଣ ବିଜେଡ଼ି ଚାହୁଁଛି ସେଥିପାଇଁ ସେ ନିର୍ବାଚନ ଓହ୍ଲେଇବନି ବୋଲି ଏତେ ସବୁ କେନ୍ଦ୍ର କରୁଛି ସିଏ ତ ପୁଣି ଆସିବାର ପ୍ରଥମ ପ୍ରଶ୍ନ ନା ସାର୍ ଏଇ ଯେଉଁ ଜନଜାଗରଣ ଯାତ୍ରା ପଦଯାତ୍ରା କେମିତି ରାଜନୀତି ଲୋକଙ୍କ ସ୍ୱାର୍ଥ ସେବା କରିବା ପାଇଁ ଆଗ୍ରହୀ ନା ତାଙ୍କ ଭିତରେ ପ୍ରତିଯୋଗିତା କରି ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଚାର କରିବା ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାର ଏଇଥିରେ ବ୍ୟସ୍ତ ଅଛି ସାର୍ ଏଥିରେ ପ୍ରଚାର ଆଗରେ ପ୍ରଶ୍ନ ସହର ପ୍ରତି ଆନ୍ତରିକତା କିଛି ନାହିଁ ତା ସହରରେ ସରକାରଙ୍କ ଲୋକପ୍ରିୟତା କମିଥିବାରୁ ସରକାର ନିର୍ବାଚନ ଟାଳିବା ପାଇଁ ଚାହୁଁଛନ୍ତି କି ଏଇଟା ଜଣାଉଥିଲା ଯେବେଠୁ ସିଏ ଏ ବିଷୟରେ ହାଇକୋର୍ଟରେ କେସ୍ କରିନି ସେବେଠୁ ସନ୍ଧ୍ୟା ଉଗଲା ନିର୍ବାଚନ ଟାଳିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସେ ନିଜେ ପ୍ରସ୍ତୁତ ହେଇ ବିରୋଧୀ ଦଳକୁ ଅସୁବିଧାରେ ପକାଇବା ପାଇଁ ଲାଷ୍ଟ ମିନିଟ୍ରେ ନିର୍ବାଚନ କରିଦେବେ ବୋଲି ବ୍ୟବସ୍ଥା ଥାଇପାରୁଛି ପେଟ୍ରୋଲ ଡିଜେଲ ତ ଦିନ ଦିନ ବଢ଼ୁଛି ଓ ଆଜି ପ୍ରେଡିକ୍ଟ କରିଦେଉଛି ମୋଦି ଫଟ୍ କିଣି କେତେବେଳେ 20 ଟଙ୍କା କମେଇଦେବେ ନିର୍ବାଚନ ଆଗରୁ ଆପଣ ଜାଣିପାରିବେନି ଦର କ'ଣ ଏଇନା ଏକ୍ସାଇଜ୍ ଡ୍ୟୁଟି କମେଇକି ପେଟ୍ରୋଲ ଦର ଡିଜେଲ ଦର କମେଇବା ନାହିଁ ପାରନ୍ତା ନାହିଁ ନା ଭାଟ ଭାଟକୁ କମେଇକି 5-6 ଟଙ୍କା ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ ଲୋକଙ୍କୁ ସାହାଯ୍ୟ କରିପାରନ୍ତେନି କହୁଛନ୍ତି କି ଯେତେ ଛାଡ଼ିକି ନେବା କଥା ନେବେ ତାପରେ ଯାଇକି କରିବେ।